ଆଜ୍ଞା ମାନେ ନମସ୍କାର, ୱେଲକମ୍ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞା ମାନେ ଆସୁନ୍, ଏ ଭିଡ଼ିଓରେ ଆଜିକା ଇଣ୍ଡିଆନ୍ ରନର୍ ବତକ୍ ବ୍ରିଟ୍ ବିଷୟରେ କଥା ହେମା। ତ ଭିଡ଼ିଓକେ ସ୍କିପ୍ ନ କରିକରି ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଦର୍ଶକ ବନ୍ଧୁମାନେ, ଇଣ୍ଡିଆନ୍ ରନର୍ ବତକ୍ଟା ବରସ୍କ ହାରାହାରି 200-250 ଭିତରେ ଅଣ୍ଡା ଦେସି। ଇ ବତକ୍ ବ୍ରିଡ଼୍ଟା ଆମର୍ ଇଣ୍ଡିଆର ହେଇଥିବାରୁ ତାର୍ ହ୍ୟୁମିଡ଼ିଟି ପାୱାର୍ଟା ବହୁତ ବେଶୀ ଥିସି। ଇ ବତକ୍ ବ୍ରିଡ଼୍କେ ଏନ୍ତା କିଛି ବେଶୀ ବେମାର ସେମାନେ ହୁଏ, ଆଉ ଏଇଟାକେ ଛୋଟ ବେଲେ ଭ୍ୟାକ୍ସିନ୍ ଦେବାର ହେତେ ଜରୁରୀ ନୁହେଁସି, ଦେଲେ ଚଲ୍ବା ନ ଦେଲେ ବି ଚଲ୍ବା। ବାକି ମାନଙ୍କୁ ଛୋଟ ବେଲୁ ଟିକେ ଭଲସେ ଆମେ ଦେଖବାର୍କେ ପଡ଼୍ସି, ଭଲସେ ଟିକେ ବ୍ରୁଡ଼ିଂ କରିକରି ଆପଣମାନେ ଏତେ ଫାଷ୍ଟ ଫ୍ରି ଟାଟସ୍ ଫୁଡ଼୍ ଦେଇପାରିବେ। ଫ୍ରି ଟାଟସ୍ ଯଦି ଆପଣମାନେ ଦେବେ ତ ବହୁତ ବଢ଼ିଆ ଗ୍ରୋଥ୍ କର୍ସି। ଆପଣମାନେ ଏତାକେ ଘରର ଅଲଗାଲା ତୁନ୍ ଶାଗ ପନିପରିବା, ଆମର କୋବି ହେଲା କି କିଛି ଶାଗ ହେଲା, ଏତାକେ ଛୋଟ ଛୋଟ ଟୁକୁଡ଼ା କରି କାଟିକରି ଆପଣମାନେ ଦେଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇଟା ମନ ପାଞ୍ଚଟା ଫିମେଲ୍ ଅଛନ୍, ଆଉ ଯୁଡ଼େ ମେଲ୍ ଅଛନ୍। ତ ଯେନ୍ ବି ଦର୍ଶକ ବନ୍ଧୁମାନେ ମୋର ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଦୟାକରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆଉ ସେୟାର୍ କରୁନ୍। ଥ୍ୟାଙ୍କ୍ ୟୁ।